ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଜାଣିବା ଆଜିର ନୂଆ ଖବରକୁ। ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଘନେଇଲା ପୁଣି ବାତ୍ୟାର ଆଶଙ୍କା। ଭୀଷଣ ସାମୁଦ୍ରିକ ଝଡ଼ ସମ୍ଭାବ୍ୟ ବାତ୍ୟା ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ଅଧିକାଂଶ ଘରୋଇ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ରହିବ ନାହିଁ। 27ରୁ 29 ତାରିଖ ଯାଏଁ ଦକ୍ଷିଣ ଉପକୂଳ ଓ 28ରୁ 30 ଯାଏଁ ଆଭ୍ୟନ୍ତର ପାଗ ମେଘୁଆ ରହିପାରେ। ଉପକୂଳ ଓଡ଼ିଶାରେ 22ରୁ 24 ତାରିଖ ଯାଏଁ ସାମାନ୍ୟ କୁହୁଡ଼ି ଏବଂ 27ରୁ 29 ତାରିଖ ଯାଏଁ ହାଲୁକା ବର୍ଷାର ସମ୍ଭାବନା ରହିଛି। ଅନ୍ୟ ମଡେଲ ଅନୁସାରେ ବି ଓଡ଼ିଶାର ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଏନ୍ସିପିଜିଏଫ୍ ସଂସ୍ଥା ଝଡ଼ 26 ତାରିଖ ବେଳକୁ ଭୀଷଣ ବାତ୍ୟା ରୂପ ନେଇ ଦକ୍ଷିଣ ଶ୍ରୀଲଙ୍କା ଉପକୂଳ ଛୁଇଁପାରେ ଦର୍ଶାଇଛି। ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୁର୍ବଳ ହୋଇ 29 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳ ଆଡ଼କୁ ମୁହାଁଇବ ବାତ୍ୟା। ଏନ୍ସିୟୁଏମ୍ ସଂସ୍ଥା 26ରୁ 27 ତାରିଖ ମଧ୍ୟରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଶ୍ରୀଲଙ୍କା ଏବଂ ଦକ୍ଷିଣ ତାମିଲନାଡୁ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ଥିବା ସ୍ପଷ୍ଟ କରିଛି। ଏନେଇ ସିଷ୍ଟମ ଗଭୀର ଅବପାତରେ ରହିବା ନେଇ ଆକଳନ କରିଛି। 27 ତାରିଖ ବେଳକୁ ବାତ୍ୟା ଶ୍ରୀଲଙ୍କା ଏବଂ ତାମିଲନାଡୁକୁ ମୁହାଁଇବ ସମ୍ଭାବନା ଥିବା ଆକଳନ କରାଯାଇଛି। ଅନ୍ୟପଟେ ଶୀତର ଓ କୁହୁଡ଼ିର ପ୍ରକୋପ ବଢ଼ି ଚାଲିଛି। ଗତକାଲି ଘୁ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 6.2 ଡିଗ୍ରୀ ରେକର୍ଡ କରାଯାଇଛି।